नमस्कार फ्रेंड, मु सुजित आपण मानको स्वागत करूची सुजित गाइड यूट्यूब चैनल को। आज वीडियो रे आमे माने जानिबा नुआ राशन कार्ड आवेदन करबा पई ऑनलाइन रे कोन रहीची पूरा प्रोसीजर किपर भावे आपण ऑनलाइन रे आवेदन करिपरिबे। जदि आपणकर राशन कार्ड नाही एवं आपण माने अप्लाई करबा को चाहौचंती तेबे ऑनलाइन माध्यम रे आपण राशन कार्ड टिकु अप्लाई करिपरिबे। एथि पई आपणको कोनोसी भी सरकारी ऑफिस बा ब्लॉक ऑफिस को जिबाकु पडबो नै। एवं मु ए वीडियो रे एहा मध्ये कहबी कि जदि आपण ऑलरेडी राशन कार्ड अप्लाई करि सारचंती एवं आपणकर एप्लीकेशन रे स्टेटस वर्तमान अंडर प्रोसेस लेखु जे आपण अनेक दिन हेलानी अप्लाई करिवार किंतु आपणकर अंडर प्रोसेस लेखुची तेबे आपण कोन करबा द्वारा आपणकर राशन कार्ड शीघ्र अति शीघ्र होइ परिबो मु ए वीडियो माध्यम रे जणे। वीडियो टु प्रथम रे नेकी शेष रे देखंतु निर्भुल भाबरे आपण माने अप्लाई करि परिबे। तेबे एही पर वीडियो रे अपडेट पाइबा पई चैनल को सब्सक्राइब करी पाखर थिबा बेल आइकन रे क्लिक कर दियंतु। एथि पई आपण निज मोबाइल फोन किंबा कंप्यूटर रो कोनसी एक ब्राउजर को जिबे एवं ब्राउजर को जाई सर्च करनेबे आपण फूड ओडिसा। देन आपणक सामने रे जे प्रथम लिंक टि आसीबो www.foododisha.in से लिंक ऊपर आपण क्लिक करेंगे। क्लिक कर सारे आपंप सामने ये एक पॉपअप मेसेज शो करेंगे तो ये आप क्लोज करेंगे। क्लोज कर सारे आप वेबसाइट को पलि आसेंगे जो वेबसाइट ना हो फूड सप्लाइज एंड कंज्यूमर वेलफेयर डिपार्टमेंट गवर्नमेंट ऑफ ओडिशा रो। तबे यही वेबसाइट साहय राशन कार्ड पर ऑनलाइन रे आवेदन करेंगे। तबे ये आवेदन करने आपको विभिन्न प्रकार ऑप्शन देखा तो ये आप ऑनलाइन सर्विसेज देखा तो इस ऑनलाइन सर्विसेज अंडर सिटीजन सर्विसेज उपर क्लिक करेंगे। क्लिक कर सारे आपने किसी यही भाव शो कर तो ये लिखा जाए देखो नागरिकों निम्ते ऑनलाइन सेवा ऑनलाइन सर्विसेज फॉर सिटीजन्स नूतन राशन कार्ड पर ऑनलाइन आवेदन करूँ तो ये आपको दुईट ऑप्शन शो कर प्रथम हूँ नाफ्सा एंड सेकेंड टी हूँ SFSS। तो नाफ्सार अर्थ जोड़ा कि नेशनल फूड सिक्योरिटी एक्ट अंडर आसूँ मैंने सेंट्रल गवर्नमेंट द्वारा जोड़ा कि राशन कार्ड आपको प्रोवाइड कराए नील रंगर कार्ड टी। SFSS अर्थ आम राज्य सरकार नवीन पटनायक द्वारा जो राशन कार्ड टी आपको प्रोवाइड कराए सेटा SFSS। तो आप ये कौटा अप्लाई करेंगे ना SFSS माने स्टेट गवर्नमेंट रोटा कि आम से अप्लाई करने को जीवा कहीं नाफ्सा 2018-17 आसवा तार लिंक करवा बंद हो जाए तो आम ये SFSS रे ही अप्लाई करवा। तो ये आप प्रथम क्लिक करेंगे अप्लाई फॉर न्यू कार्ड तो ये आप तार क्लिक करेंगे। क्लिक कर सारे आप एक पेज को रिडायरेक्ट हो जाए तो रिडायरेक्ट हो सारे आपने किसी यही भाव आस लिखा जाए अप्लाई फॉर न्यू राशन कार्ड अंडर SFSS माने स्टेट फूड सिक्योरिटी स्कीम अंडर रे। तो आपको किसी पॉइंट आपको नोट करने पड़ो ऑनलाइन एप्लीकेशन सबमिट करने पूर्व तो प्रथम हूँ एटलिस्ट वन HOF शुड बी अवेलेबल इन द फैमिली। HOF मीन्स हेड ऑफ द फैमिली माने जड़े के ही आपंकर हेड ऑफ द फैमिली रहा आवश्यक। तो द्वितीय हूँ आप मोबाइल नंबर थी आवश्यक। तृतीय हूँ अप्रूवल ऑफ राशन कार्ड एप्लीकेशन इज सब्जेक्ट टू द डिस्ट्रिक्ट टारगेट अवेलेबिलिटी माने अप्लाई करदे तो राशन कार्ड होनी जदि आप डिस्ट्रिक्ट टारगेट अवेलेबिलिटी को मैच करथियो माने आपंकर डिस्ट्रिक्ट आपण जिले में जदि टारगेट बर्तमान थी तेज आपको ही राशन कार्ड मिल पार नचे आप राशन कार्ड अप्लाई करते से अंडर प्रोसेस ही रोक। तो ये लिखा जाए क्लिक हियर टू फिल एंड सबमिट एप्लीकेशन फॉर्म तो तार क्लिक करेंगे। क्लिक कर सारे आपने राशन कार्ड आवेदन करने ऑनलाइन रे तार एप्लीकेशन फॉर्म टी पलि आसो तो ये एप्लीकेशन फॉर्म टी किसी यही भाव तो ये आपको सबकि निजर डिटेल्स फिलअप करने पड़ो तो कौन किसी फिलअप करवा चलते जानवा। तो प्रथम आपको प्रेजेंट रेसीडेंशियल एड्रेस सिलेक्ट करने को पड़ो तो आपंकर जी एप्लीकेंट मैंने आप जो अप्लाई करते जो जिले में तो आपंकर निजर रेसीडेंशियल एड्रेस आपंकर देवाक पड़ो तो जमीक डिस्ट्रिक्ट तो ये आप निजर डिस्ट्रिक्ट को चूज करने देन ये आप निजर ब्लॉक बा ULB को सिलेक्ट करेंगे। ये आप ग्राम पंचायत बा वार्ड सिलेक्ट करेंगे। ये आप विलेज टी सिलेक्ट करेंगे। ये आप प्लॉट नंबर और क्वार्टर नंबर फॉर ULBS तो जब आप रूरल अंडर आसुच्च तेज आपको ये ब्लैंक छाड़देले चलो किसी आपको आवश्यक ना। जब आप ULB अंडर आसुच्चे आपको प्लॉट नंबर देवाक पड़ो नचे क्वार्टर नंबर देवाक पड़ो तो यहाँ मैंडेटरी नुह आप ब्लैंक छाड़े चलो। ये आप पिनकोड को एंटर करेंगे। रेसीडेंशियल एड्रेस आम सर पर नेक्स्ट आसा आपंकर बेनिफिशियरी डिटेल्स माने आपंक पर किए किए अच्छा ना आप राशन कार्ड आवेदन करने को जाऊँगी तो डिटेल्स ये देवाक पड़ो। तो प्रथम आपड़ कौन करेंगे ना सीरीयल नंबर जो अच्छी तार टिक करेंगे। सीरीयल नंबर टिक कर सारे आप फैमिली में जिते भी जन मेम्बर अच्छा से नंबर आप सिलेक्ट करेंगे जमीक आप फैमिली में जब आप चारज मेम्बर अच्छा तो ये आप एक दुई तीन चार जदि पांच जन अच्छा तेज पाँच करेंगे। तो कर सारे ये आप प्रथम जो फुल नेम जगह आप इंग्लीश में टाइप करेंगे नेम टी तो ये इंग्लीश में टाइप करेंगे तो जमीक देन ये जेंडर सिलेक्ट करेंगे डेट ऑफ बर्थ को एंटर करेंगे देन तर रिलेशनशिप को एंटर करेंगे। तो रिलेशनशिप रे आपन दे परिबे हेड जदि फैमिली को हेड हेथिबे तबे हेड दे परिबे जदि फादर हेथिबे फादर देबे तो एठी हमर जे एप्लीकेंट तांकर फैमिली मेंबर ए हेड अछंती तो तांकु हमे हेड रूपे दे देवा। देन एठी तांकर एपिक नंबर माने आपनकर वोटर कार्ड रे लेखा जाइथिबो एपिक नंबर ता सेई नंबर टिकु एठी आपन पुट करबा को पड़िबो।
ଏଠି ଆପଣଙ୍କର ଆଧାର କାର୍ଡ ନମ୍ବରଟିକୁ ଦେଇନେବେ। ଯଦି ଆପଣ ଆଧାର କାର୍ଡ ନମ୍ବର ଜାଣିନାହାନ୍ତି ତେବେ ଆପଣଙ୍କର ଆଧାର ଏନରୋଲମେଣ୍ଟ ନମ୍ବରକୁ ମଧ୍ୟ ଦେଇପାରିବେ। ତ ଏଠି ଆମେ ଆଧାର କାର୍ଡ ନମ୍ବରଟିକୁ ଅଲରେଡି ପୁଟ୍ କରିସାରିଲେଣି। ତ ଏଠି ଆମେ ଆଧାର ଏନରୋଲମେଣ୍ଟ ନମ୍ବରକୁ ବ୍ଲାଙ୍କ ଛାଡ଼ିଦେବା। ଦେନ୍ ଏଠି ଆପଣ ଫାଦର୍ସ ନେମ୍କୁ ଏଣ୍ଟର କରିବେ। ତ ଯିଏ ଆପଣଙ୍କର ଫୁଲ୍ ନେମ୍ ଦେଇଛନ୍ତି ତାଙ୍କ ଫାଦର୍ସ ନେମ୍କୁ ଏଠି ଏଣ୍ଟର କରିନେବେ। ଦେନ୍ ଏଠି ତାଙ୍କର ସ୍ପାଉସ୍ ନେମ୍ ଏଣ୍ଟର କରିନେବେ। ଯଦି ସ୍ତ୍ରୀ ହୋଇଥିବେ ତେବେ ତାଙ୍କ ସ୍ୱାମୀଙ୍କ ନାମ ଏଠି ଏଣ୍ଟର କରିବେ। ଯଦି ପୁରୁଷ ହୋଇଥିବେ ତେବେ ତାଙ୍କର ସ୍ତ୍ରୀଙ୍କ ନାମକୁ ଏଠି ଏଣ୍ଟର କରିନେବେ। ସ୍ପାଉସ୍ ନେମ୍କୁ ଏଣ୍ଟର କରିସାରିବା ପରେ ଏଠି ପଚାରୁଛି ସ୍ପେଶାଲ କେସ୍ ଇଫ୍ ଏନି। ତ ତାରି ଜାଗାରେ ଆପଣ ସିଲେକ୍ଟ କ'ଣ କରିବେ? ତ ଯଦି ଆପଣଙ୍କର ଆଧାର କାର୍ଡ ନମ୍ବର କିଛି କାରଣ ଯୋଗୁଁ ନଥାଏ ତେବେ ଆପଣ ଏଥିମଧ୍ୟରୁ ଚୁଜ୍ କରିବେ। ଏଇଟା ଆସିଲା ଓଡ଼ିଆରେ। ତ ଯେଉଁ ଫୁଲ୍ ନେମ୍ଟିକୁ ଆପଣ ଇଂଲିଶରେ ଟାଇପ୍ କଲେ ସେଇଟାକୁ ଏଠି ଆପଣ ଓଡ଼ିଆରେ ଟାଇପ୍ କରିବେ। ତ ଓଡ଼ିଆରେ ଆପଣ ଟାଇପ୍ କରିବାକୁ ହେଲେ ଆପଣ ଏଠି ଗୁଗଲ୍ ଇନପୁଟ୍ ଟୁଲ୍ର ସାହାଯ୍ୟ ନେବେ। ତ ଗୁଗଲ୍ କ୍ରୋମ୍କୁ ଯିବେ, ଏଠି ଆପଣ ଗୁଗଲ୍ ଇନପୁଟ୍ ଟୁଲ୍ ସର୍ଚ୍ଚ କରିନେବେ। ଗୁଗଲ୍ ଇନପୁଟ୍ ଟୁଲ୍ ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କ ଆସିବ ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଠି ଆପଣ ଟ୍ରାଏ ଇଟ୍ ଆଉଟ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ପଚାରୁଥିବ, ଇଂଲିଶ୍ ଶୋ କରୁଥିବ, ତ ଏଠି ଆପଣ ସିଲେକ୍ଟ କରିନେବେ ଓଡ଼ିଆ। ଓଡ଼ିଆ ସିଲେକ୍ଟ କରିସାରିବା ପରେ ଏଠି ଆପଣ ଟାଇପ୍ କରିବେ ଯେଉଁ ନେମ୍ଟିକୁ ଆପଣ ଦେବାକୁ ଚାହୁଁଛନ୍ତି। ତ ନେମ୍ଟି ଠିକ୍ ରୂପେ ଟାଇପ୍ ହୋଇସାରିବା ପରେ ଏଠି ଆପଣ ସିଲେକ୍ଟ କରିନେବେ ଏବଂ ଏଇ ନେମ୍ଟିକୁ କପି ବା କଟ୍ କରିନେବେ। ଏବଂ କଟ୍ କରିକି ଆପଣ ସେଇ ଜାଗାରେ ଯେଉଁ ଓଡ଼ିଆ ଜାଗା ଆପଣ ପେଷ୍ଟ କରିନେବେ। ତ ପେଷ୍ଟ କରିବା ପରେ ଆପଣଙ୍କର ନେମ୍ଟି ଏଠି ପଳେଇ ଆସିବ ଓଡ଼ିଆରେ। ଓଡ଼ିଆରେ ଆସିଲା ପରେ ଏଠି ଆପଣଙ୍କୁ ଫାଦର୍ ନେମ୍ ଜାଗାରେ ମଧ୍ୟ ଓଡ଼ିଆରେ ତାଙ୍କ ନାମ ଫାଦର୍ଙ୍କ ନେମ୍ଟିକୁ ମଧ୍ୟ ଏଠି ଓଡ଼ିଆରେ ଦେବାକୁ ପଡ଼ିବ। ତ ଏଠି ସେହିଭଳି ଭାବେ ଗୁଗଲ୍ ଇନପୁଟ୍ ଟୁଲ୍ର ସାହାଯ୍ୟ ନେବା। ଏହିଭଳି ଭାବେ ଆପଣ ଯେତେଜଣ ଫ୍ୟାମିଲି ମେମ୍ବରଙ୍କ ନାଁ ଆଡ୍ କରିବାକୁ ଚାହୁଁଛନ୍ତି ତାଙ୍କ ନେମ୍କୁ ଏଠି ଦେବେ ଇଂଲିଶରେ, ଦେନ୍ ଏଠି ଓଡ଼ିଆରେ ଦେବେ, ତାଙ୍କ ଜେଣ୍ଡର ସିଲେକ୍ଟ କରିବେ, ଦେନ୍ ତାଙ୍କ ଡେଟ୍ ଅଫ୍ ବାର୍ଥ, ଦେନ୍ ତାଙ୍କ ରିଲେସନ୍ସିପ୍ କ'ଣ, ହେଡ୍ ଫ୍ୟାମିଲି ହେଡ୍ଙ୍କ ସହିତ ରିଲେସନ୍ କ'ଣ, ଯେମିତିକି ଏଠି ଫାଦର୍ ଦେଇପାରିବେ, ମଦର୍ ଦେଇପାରିବେ, ଅଙ୍କଲ୍ ଦେଇପାରିବେ, ଆପଣ ସନ୍ ଦେଇପାରିବେ, ୱାଇଫ୍ ଦେଇପାରିବେ। ଦେନ୍ ତାଙ୍କର ଏପିକ୍ ନମ୍ବର ଦେବେ, ଏଠି ଆପଣ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେବେ, ଏଠି ତାଙ୍କର ଫାଦର୍ସ ନେମ୍, ସେ ଦୁଇ ନମ୍ବର ଯିଏ ଆପ୍ଲିକାଣ୍ଟ ତାଙ୍କ ଫାଦର୍ସ ନେମ୍କୁ ଦେବେ ଏବଂ ତାଙ୍କ ସ୍ପାଉସ୍ ନେମ୍କୁ ଦେବେ। ସେଇଭଳି ଏଠି ଓଡ଼ିଆରେ ମଧ୍ୟ ତାଙ୍କ ଫାଦର୍ସ ନେମ୍ ଏବଂ ସ୍ପାଉସ୍ ନେମ୍କୁ ଦେବେ। ସେଇଭଳି ଆପଣ ସବୁ ଯେତେଜଣ ଫ୍ୟାମିଲି ମେମ୍ବର ଅଛନ୍ତି ଆଡ୍ କରିବେ। ଯଦି ଏଥିମଧ୍ୟରୁ ଆପଣ କୌଣସି ମେମ୍ବରକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି ତ ଏଠି ଆପଣ ସିଲେକ୍ଟ କରିବେ ସେଇ ମେମ୍ବରକୁ ସିଲେକ୍ଟ କରିବେ। ତ ଏଠି ଆପଣ ସେଇ ମେମ୍ବରକୁ ସିଲେକ୍ଟ କରିବେ ଏବଂ ଡିଲିଟ୍ ମେମ୍ବର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମେମ୍ବର ମଧ୍ୟ ଡିଲିଟ୍ ହୋଇପାରିବ ଯେଉଁ ମେମ୍ବରକୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ତ ଦେନ୍ ଆସିଲା ଅଦର୍ ଇନଫର୍ମେସନ୍। ତ ଅଦର୍ ଇନଫର୍ମେସନ୍ ଜାଗାରେ ଏଠି ଆପଣଙ୍କୁ ପଚାରୁଛି ରାଇସ୍ ଏଫ୍ପିଏସ୍ ନେମ୍। ତ ଆପଣଙ୍କର କଣ୍ଟ୍ରୋଲ୍ ଡିଲର୍ କେଉଁ ଜାଗାରେ ତାହା ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର କଣ୍ଟ୍ରୋଲ୍ ଡିଲର୍ କିଏ କେଉଁ ଜାଗାରେ ଅଛି ତ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ପଚାରୁଛି ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ କିଛି ଅଛି କି। ସେ ଏଥିମଧ୍ୟରୁ କୌଣସି କ୍ରାଇଟେରିଆ ମଧ୍ୟରେ ଆସୁଛନ୍ତି କି, ଯେମିତିକି ପର୍ସନ୍ ୱିଥ୍ ଡିଜାବିଲିଟି 40% ଏବୋଭ୍ ଆଣ୍ଡ ୱିଡୋ ଆଣ୍ଡ ଅଦର୍ ସିଙ୍ଗଲ୍ ୱୁମନ୍ ୱିଥ୍ ନୋ ରେଗୁଲାର ସପୋର୍ଟ, ଆଶହୀନ ପରିବାର, ଯେମିତି ଆସୁଛି ଟ୍ରାଇବାଲ୍ ଗ୍ରୁପ୍, ଟ୍ରାନ୍ସଜେଣ୍ଡର, ଦେନ୍ ଆସିଲା ଇଣ୍ଡିଭିଜୁଆଲ୍ ଏଜ୍, ଓଲ୍ଡ ଏଜ୍, ଲ୍ୟାକ୍ ଅଫ୍ ଫିଜିକାଲ୍ ମେଣ୍ଟାଲ୍ ଫିଟନେସ୍, ଦେନ୍ ଆସିଲା ଡିପେଣ୍ଡେଣ୍ଟ ଅନ୍ ଡେଲି ୱେଜ୍ ୱାର୍କର। ତ ଏଥିମଧ୍ୟରୁ ଆପଣ ସବୁଠୁ ବେଷ୍ଟ, ଯଦି ଆପଣ ଏଥିମଧ୍ୟରୁ କୌଣସି ସ୍ପେଶାଲ୍ କାଟେଗୋରିରେ ନାହାନ୍ତି ତ ଏଠି ଆପଣ ଡିପେଣ୍ଡେଣ୍ଟ ଅନ୍ ଡେଲି ୱେଜ୍ ଲେବର୍ ଉପରେ ସିଲେକ୍ଟ କରିପାରିବେ। ଦେନ୍ ତାଙ୍କ ମୋବାଇଲ୍ ନମ୍ବରକୁ ଦେଇଦେବେ ଆପ୍ଲିକାଣ୍ଟଙ୍କ ମୋବାଇଲ୍ ନମ୍ବରଟିକୁ ଦେଇସାରିବା ପରେ ବ୍ୟାଙ୍କ ନେମ୍ ଆପଣ ସିଲେକ୍ଟ କରିବେ। ବ୍ୟାଙ୍କ ନେମ୍ ସିଲେକ୍ଟ କରିସାରିବା ପରେ ଏଠି ବ୍ୟାଙ୍କର IFSC କୋଡ଼୍କୁ ଆପଣ ସିଲେକ୍ଟ କରିନେବେ। ପରେ ଏଠି ଆପଣ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟିକୁ ଦେଇନେବେ, ଆକାଉଣ୍ଟ ହୋଲ୍ଡର ନେମ୍ସକୁ ଏଣ୍ଟର କରିନେବେ, ଆକାଉଣ୍ଟ ହୋଲ୍ଡର କାହା ନାଁରେ ଆପଣ କାହା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆପଣ ଦେଉଛନ୍ତି। ତ ଆପଣ ଯେତେକ ବି ଫ୍ୟାମିଲି ମେମ୍ବର ଆଡ଼୍ କରିଥିବେ ସେତେ ଯାକର ନାଁ ସୋ କରିବ, ତ ଆପଣ ସିଲେକ୍ଟ କରିନେବେ ଯାହା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଛନ୍ତି। ତ ଏଠି ଆମେ ଯେଉଁ ଆଡ଼୍ କରିଛନ୍ତି ଫ୍ୟାମିଲି ମେମ୍ବର ତ ଜଣେ ଆଡ଼୍ କରିଛନ୍ତି, ତ ସେଥିପାଇଁ ଜଣେ ସୋ କରୁଛି। ଏଠି ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। ଆପ୍ଲିକେସନ୍ଟି ସବମିଟ୍ ହୋଇସାରିବା ପରେ ଆପଣଙ୍କ ସାମ୍ନାରେ ଏହିଭଳି ଭାବେ ଏକ ଆକ୍ନଲେଜମେଣ୍ଟ ରିସିପ୍ଟ ବାହାରି ଆସିବ। ତ ଏଇ ରିସିପ୍ଟି ଆପଣଙ୍କର ଡାଉନଲୋଡ଼୍ ହୋଇଗଲା ପରେ ଆପଣ ଦେଖିପାରିବେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ଭାବେ ହୋଇସାରିଛି। ତ ଆପଣଙ୍କ ସାମ୍ନାରେ ଏମିତି ରିସିପ୍ଟ ପଳେଇ ଆସିବ। ତ ଏଇ ରିସିପ୍ଟକୁ ଆପଣ ରଖିଥିବେ, ଫ୍ୟୁଚର୍ରେ ଆପଣଙ୍କୁ କାମରେ ଆସିଯିବ। ତ ଏବେ ଆସନ୍ତୁ ଜାଣିବା ଆପ୍ଲାଏ ହୋଇସାରିବା ପରେ ଆପଣ କିଭଳି ଚେକ୍ କରିବେ ଆପଣଙ୍କର ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି, ଆପଣ ରାସନ କାର୍ଡ଼ ହେଲା କି ନାହିଁ। ତେବେ ଏଥିପାଇଁ ଚେକ୍ କରିବାକୁ ହେଲେ ପୁଣି ଥରେ ଆପଣ ଫୁଡ଼୍ ଓଡ଼ିଶା ୱେବସାଇଟ୍କୁ ଆସିବେ। ଆସିବା ପରେ ଏଠି ଆପଣ ଅନଲାଇନ୍ ସର୍ଭିସେସ୍କୁ ଯିବେ। ଅନଲାଇନ୍ ସର୍ଭିସେସ୍କୁ ଗଲା ପରେ ଏଠି ସିଟିଜେନ୍ ସର୍ଭିସେସ୍ ଅଣ୍ଡର୍କୁ ଯିବେ। ଗଲା ପରେ ଆପଣ SFSS ଅଣ୍ଡର୍ରେ ଥିବା ଦେଖନ୍ତୁ ଅପ୍ସନ୍ ଅଛି ଡାଉନଲୋଡ଼୍ ରାସନ କାର୍ଡ଼। ତ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ ଆପଣ କ୍ଲିକ୍ କରିନେବେ। ତ ଏଠି ଆପଣ କ୍ଲିକ୍ ହିୟର୍ ଟୁ ଡାଉନଲୋଡ଼୍ ରାସନ କାର୍ଡ଼, ତାରି ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଦୁଇଟି ଜିନିଷ ପଚାରୁଛି, ପ୍ରଥମତଃ ହେଉଛି ମୋବାଇଲ୍ ନମ୍ବର, ନଚେତ ଆପଣଙ୍କର ଆକ୍ନଲେଜମେଣ୍ଟ ନମ୍ବର। ତ ଆକ୍ନଲେଜମେଣ୍ଟ ନମ୍ବରଟି ଆପଣଙ୍କର ଏଠି ଅଛି, ତ ଏଇ ନମ୍ବରଟିକୁ ଆପଣ ଦେଇପାରିବେ, ନଚେତ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଏଠି ଦେବେ। ତ ମୁଁ ଏଠି ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନେଉଛି। ପରେ ଏଠି ଆପଣ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କ ସାମ୍ନାରେ ଏକ ମେସେଜ୍ ଆସିଯାଉଛି, ଦିସ୍ ଇଜ୍ ଏନ୍ ଇନଫର୍ମେସନ୍ ମେସେଜ୍, ୟୋର୍ ଆପ୍ଲିକେସନ୍ ଇଜ୍ ଅଣ୍ଡର୍ ପ୍ରୋସେସ୍। ତ ଯେହେତୁ ଆମେ ଆଜି ଆପ୍ଲାଏ କରୁଛନ୍ତି, ତ ଆମର ଆପ୍ଲିକେସନ୍ ଜି ବର୍ତ୍ତମାନ ପ୍ରୋଗ୍ରେସ୍ରେ ଅଛି। ଯଦି ଆପଣଙ୍କର ରାସନ କାର୍ଡ଼ଟି ଆପ୍ରୁଭ୍ ହୋଇସାରିଥିବ, ତେବେ ଏଠି ଆପଣ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ଟି ସୋ କରିଯିବ, ଯେଉଁଟାକୁ ଆପଣ PDF ଫାଇଲ୍ରେ ଡାଉନଲୋଡ଼୍ କରିପାରିବେ। ତ ଯଦି ଆପଣ ସେଇ ରିସିପ୍ଟକୁ ମଧ୍ୟ ଡାଉନଲୋଡ଼୍ କରିନାହାନ୍ତି, ତ ଏଠି ଆପଣ ନମ୍ବର ବା ନମ୍ବରଟିକୁ ପୁଟ୍ କରି ଡାଉନଲୋଡ଼୍ ଆକ୍ନଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିବେ, ଯାହାଫଳରେ ଏଇ ଫାଇଲ୍ଟି ଆପଣଙ୍କ ପାଖରୁ ଆସିଯିବ। ଯଦି ଆପଣମାନେ ଇନ୍ କେସ୍ ଡାଉନଲୋଡ଼୍ କରିନଥିବେ ସେହି ସମୟରେ, ତ ଏଇଠି ମଧ୍ୟ ଆପଣ ଚାହିଁଲେ ପୁଣି ଥରେ ଡାଉନଲୋଡ଼୍
ଆକାଉଣ୍ଟମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରି ପୁଣି ଥରେ ରିସିପ୍ଟକୁ ଡାଉନଲୋଡ଼୍ କରିପାରିବେ। ତ ଏ ଥିଲା ଆପଣମାନେ କିଭଳି ଭାବେ ଅନଲାଇନ୍ରେ ନୂଆ ରାସନ କାର୍ଡ଼କୁ ଆବେଦନ କରିପାରିବେ ଏବଂ ରାସନ କାର୍ଡ଼ ଆବେଦନ କରିବା ପରେ କିଭଳି ତାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ଯଦି ଆପଣମାନେ ଅନେକ ଦିନ ହେବ ରାସନ କାର୍ଡ଼ର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିଛନ୍ତି ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଲେଖୁଛି, ତେବେ ଆପଣ କ'ଣ କରିବେ ନା ଆପଣ ଟ୍ୱିଟର୍ର ସାହାଯ୍ୟ ନେଇପାରିବେ। ତ ଟ୍ୱିଟର୍ରେ କିପରି ଆପଣ କମ୍ପ୍ଲେନ୍ କରିପାରିବେ ତ ତା'ର ଯଦି ଆପଣମାନେ ଜାଣିନାହାନ୍ତି ପ୍ରୋସେସ୍, ତ ଆପଣ ତଳେ କମେଣ୍ଟ କରନ୍ତୁ, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏହାର ଉପାୟ କହିବି କେମିତି ଆପଣ ଅନଲାଇନ୍ରେ ପ୍ରୋସିଜର୍ ଅଛି ଆପଣ ଟ୍ୱିଟର୍ ସାହାଯ୍ୟରେ ନିଜର କମ୍ପ୍ଲେନ୍ ଜଣାଇ ପାରିବେ, କେବଳ ରାସନ କାର୍ଡ଼ ପାଇଁ ନୁହେଁ, ଯେକୌଣସି ବି ଆପଣଙ୍କର ଅସୁବିଧା ଅଛି। ତେବେ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଖାଇବ ପୁଣି ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଚାଲନ୍ତୁ ଆଜି ପାଇଁ ଏତିକି, ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।